ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆମେ ଯାଇଥିଲୁ ମାଣ୍ଡସିଲ୍ ମାଣ୍ଡସିଲ୍ କପ୍ରାକୁଲ୍ ମାଣ୍ଡସିଲ୍, ଆଉ ଆଜି ଆମେ ଯିମା କଳାହାଣ୍ଡି ଡିଷ୍ଟ୍ରିକ୍ଟ ସିଆଲଯୋଡ଼ି। ସମସ୍ତେ ଆସନ୍, ପ୍ରୋଗ୍ରାମ୍ ଦେଖିବେ, ମଜା କରିବେ। ଆର୍ ବହୁତ ଦିନରୁ ଦର୍ଶକମାନେ ଅନୁରୋଧ କରିଥିଲେ ଆମର ଶନି ଭାଇକେ ସାମ୍ନା ଗାନ ବୋଲିକରି, ଆଉ ଶନି ଭାଇକେ ସାମ୍ନା ଗାନୁଛେ। ଆଉ ଶନି ଭାଇ ଗୋଟେ ଗୀତ ଶୁଣାବେ ଦର୍ଶକମାନଙ୍କେ, ଯେନ୍ତା ଯେ ଖୁସି ଲାଗ୍ବା, ଖୁସି ଲାଗ୍ବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶନି ମହାନନ୍ଦ, ମା ବ୍ୟଞ୍ଜନ ଦଣ୍ଡ ନୃତ୍ୟରେ ବାଣୀ ରୁଲ୍ କରସି। କେନ୍ ଗୀତା ଶୁଣିବ ଏଣ୍ଟ୍ରି ଗୀତ ଏଣ୍ଟ୍ରି ଯେତେବେଳେ ଷ୍ଟେଜ୍ କେ ଆସନ୍ ସେବେଳେ ଗୀତ ଗୋଟେ ଝାଡ଼ ଦଉନ୍। ଧୀରେ ଧୀରେ ବାଇରି ନନି ଆସଇ ଚାଲି, ଧୀରେ ଧୀରେ ବାଇରି ନନି ଶନି ଭାଇର ଗୀତ ପସନ୍ଦ ଲାଗିଲେ କମେଣ୍ଟରେ ଜଣାବେ, ଆଉ ଆମର ଭିଡ଼ିଓକେ ସମସ୍ତେ ଦେଖନ୍, ଆଜି କମେଣ୍ଟ କରିବେ। ଆଉ ସମସ୍ତେ ଚହକା ପାଖେ ସିଆଲଯୋଡ଼ି ଆମର ଯେତେ ଦର୍ଶକମାନେ ଆମକୁ ଭଲ ପାଇସନ୍, ଭଲ ପାଇବା ଦେଇଥାନ୍, ଆଉ ସମସ୍ତେ ଏନ୍ଜୟ କରିବେ। ନମସ୍କାର, ଗୁଡ଼ ବାଇ, ନମସ୍ତେ, ସଲାମ।